ଦେଶର ପ୍ରଗତି ଏକ ଧାରାବାହିକ ପ୍ରକ୍ରିୟା। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଏହି ପିଢ଼ିର ଶିଶୁ ଦେଶର ବିକାଶ ପାଇଁ ଉଦ୍ବୁଦ୍ଧ ହେବା ଆବଶ୍ୟକ। ପିଲାମାନେ କର୍ତ୍ତବ୍ୟ ପରାୟଣ ହେବା ସହିତ ଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଦେଶ ଓ ଜାତିର ସମ୍ମାନ ରଖିବା ପାଇଁ ବିଭିନ୍ନ କାର୍ଯ୍ୟ କରିବା ଆବଶ୍ୟକ। ଆଜି ଆମେ ଏକ ଦେଶପ୍ରେମମୂଳକ କବିତା ପଢ଼ିବା, ଯାହାର ନାଁ ହେଲା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏହାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ହାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ଦେହାନ୍ତ ହୋଇଥିଲା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ତପର୍ଣ୍ଣ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ। ଆମ ଦେଶ ପରାଧୀନ ଥିବାବେଳେ ଆମେ ବିଦେଶୀମାନଙ୍କ ଅତ୍ୟାଚାର ସହି ଅତି ଦୁଃଖରେ ଦିନ କାଟୁଥିଲୁ। ଆମ ଦେଶ ସ୍ୱାଧୀନ ହେଲା, ଆଜି ଆମେ ସ୍ୱାଧୀନ। ଆମର ତ୍ରିରଙ୍ଗା ପତାକା ଆଜି ଆକାଶରେ ଫରଫର ହୋଇ ଉଡ଼ୁଛି। ଭାରତର ଜାତୀୟ ପତାକା ତ୍ରିରଙ୍ଗାକୁ ଚକ୍ରଧ୍ୱଜ ବୋଲି ମଧ୍ୟ କୁହାଯାଏ। ଏହି ଜାତୀୟ ପତାକାରେ 3ଟି ରଙ୍ଗ ରହିଛି। ଜାତୀୟ ପତାକାର ଉପର ଭାଗରେ କେଶର ରଙ୍ଗ, ମଝିରେ ଧଳା ରଙ୍ଗ ଏବଂ ତଳେ ସବୁଜ ରଙ୍ଗ ରହିଛି। ଏହି ଧଳା ରଙ୍ଗ ମଝିରେ ଏକ ଚକ୍ର ରହିଛି, ଯାହାର ରଙ୍ଗ ବାଇଗଣୀ। ଦେଶର ଉନ୍ନତି ପାଇଁ ଆମେ ଭାରତର ସନ୍ତାନଗଣ ଏହି ପତାକା ତଳେ ପ୍ରତିଜ୍ଞା କରିଛୁ। ଦେଶ ପାଇଁ କାର୍ଯ୍ୟ କରିବା ତଥା ଦେଶ ସେବାକୁ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ଶପଥ ଗ୍ରହଣ କରିଛୁ। ଭାରତର ଅଧିକାଂଶ ଲୋକ ଗରିବ ହୋଇଥିବାରୁ 2 ବେଳା 2 ମୁଠା ପେଟ ପୂରା ଖାଇବାକୁ ପାଆନ୍ତି ନାହିଁ। ସ୍ୱାଧୀନ ଭାରତର ଶିଶୁମାନେ ଦେଶରୁ ଦାରିଦ୍ର୍ୟ ଦୂର କରିବାକୁ ପ୍ରତିଜ୍ଞା କରିଛନ୍ତି। ଭୋକିଲା ପେଟକୁ 2 ମୁଠା ଖାଦ୍ୟ ଯୋଗାଇ ଦେବାକୁ ମନସ୍ଥ କରିଛନ୍ତି। ଫଳରେ ଆମ ଦେଶରେ ଆଉ କେହି ଅନାହାରରେ ମରିବେ ନାହିଁ। ଶିଶୁମାନେ ଦେଶ ସେବାକୁ ନିଜ ଜୀବନର ବ୍ରତ କରିବାକୁ ପ୍ରତିଜ୍ଞା କରିଛନ୍ତି। ସେମାନେ ନିଜ ପ୍ରାଣ ବଳି ଦେଇ ଜାତିର ଗୌରବ ରକ୍ଷା କରିବାକୁ ଚାହିଁଛନ୍ତି। ଆମ ଦେଶରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଆଦି ବିଭିନ୍ନ ଜାତିର ଲୋକ ବାସ କରନ୍ତି। ଶୂଦ୍ରମାନଙ୍କୁ ଆଗରୁ ଅଛୁଆଁ ବୋଲି ଭାବି
ଲୋକମାନେ ସେମାନଙ୍କ ଠାରୁ ଦୂରେଇ ରହୁଥିଲେ। ଏପରିକି ସେମାନଙ୍କ ଛାଇ ପଡ଼ିଲେ ନିଜକୁ ଅଶୁଦ୍ଧ ବୋଲି ଭାବୁଥିଲେ। ସ୍ୱାଧୀନ ଭାରତର ଶିଶୁମାନେ ଚାହାନ୍ତି ସେମାନେ ମିଳିମିଶି ସମସ୍ତଙ୍କର ହିତ ପାଇଁ କାମ କରିବେ। ଛୁଆଁ ଅଛୁଆଁ ଭେଦଭାବକୁ ଭୁଲି ସମସ୍ତେ ଭାଇ ଭାଇ ପରି ମିଳିମିଶି ଚଳିବେ। ସମସ୍ତେ ଆମର ଆପଣାର ଓ କେହି ଆମର ପର ନୁହନ୍ତି ବୋଲି ଦେଶରେ କଳକାରଖାନା ଗଢ଼ି ଉଠିଲେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଫଳରେ ଦେଶରୁ ବେକାରୀ ସମସ୍ୟା ଦୂର ହେବ। ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଆମର ପୂର୍ବପୁରୁଷମାନେ ମହାନ ବୀର ଥିଲେ। ଆମେ ସେହି ବୀର ଜାତିର ଦାୟାଦ। ତେଣୁ ଆମେ ଯେଉଁ କଥା କହିବୁ ତାହା ପ୍ରାଣ ଚାଲିଗଲେ ମଧ୍ୟ କରିବୁ। ଆମେ କେବେ ହେଲେ କାହା ନିକଟରେ ମଥା ଅବନତ କରିବୁ ନାହିଁ। ସ୍ୱାଧୀନ ଭାରତର ଶିଶୁମାନେ ସ୍ୱର୍ଗର ସୁନ୍ଦରତାକୁ ମର୍ତ୍ତ୍ୟପୁରୀକୁ ନେଇ ଆସିପାରିବେ। ଶିକ୍ଷାର୍ଥୀମାନେ ଜ୍ଞାନ ବିଜ୍ଞାନରେ ଅଗ୍ରଣୀ ହେବା ସହିତ ଭଲ କାମ କରି ଇତିହାସରେ ନିଜର ନାମ ରଖିପାରିବେ। ଏଥିପାଇଁ ପିଲାଦିନୁ ପ୍ରସ୍ତୁତ ହେବା ନିହାତି ଦରକାର। ଭାରତର କୋଟି କୋଟି ସନ୍ତାନ ଏହି ମହତ ଉଦ୍ଦେଶ୍ୟ ସାଧନ ପାଇଁ ସଂକଳ୍ପବଦ୍ଧ ହେବା ଉଚିତ।